ଏଠି କୋଉଠି ଘର ଭଡ଼ା ମିଳିବ କି? ଯିଏ ମୋର ଖାଇବା ପିଇବା କଥା ବୁଝିବ, ମୋର ଦେହ ମୁଣ୍ଡ କଥା ବୁଝିବ, ଏ ଘରଟା ମୁଁ ତାରି ନାଁରେ କରିଥିବି। ଘରଟା ତ ଭଲ ହେଇଛି, ସୁଟିଂ ପାଇଁ ଆପଣ ଦେବେ କି? ହିରୋଇନ କିଏ? ମୋ ପାଇଁ ତୁମେ ଠାଲ ହରିର ନୂଆ ଦରିଆ। ଫୁଲ ଟେଲିଭିଜନ ପ୍ରିମିୟର। Television premiere, too late, aaj hi sandhya 6:30 tarang plus re।